आगे की मुह नाली करी पकेई छ सळा तंती टोका सळा ओते हिसाब से कहू छी कि एत्ते तोर कहिलेनी सेगुडा को दियो को नियोनी मु कहूत में अछि जे हो कंगुरु तुबा कंगुरु बु मु को काम की मु त आली राजा का साली से बांझडा एमितरे त पिला पिली नाहंती सेथरे पनी दुनिया जाकर लोकों को छीछा कर हां तू तो काटो पानी जानी छु पुआती करई दबु ताकू आउ मो करामती केते रातिए गले मु हाथी आनी भी खाइब खाउता केते छाड़ो मो अरे बढ़िया कथा कहबे तू छाड़ तो मते आ सुनो बसा हेडी से जो दरबारियाटा कोन तो ना तो दिल्लीदारी अरे से जो खेमेटा वाली का पछरे पैसा उड़ाउ छी म फतेपुर दिलदार मिया से तर उड़ाउ स्टोर कोन जाउ छी हो बाप जहा संची थिला पुओ त ताको निसा पानी रे उड़ेई सारलानी आउ खाली जमीदारीटा नीलाम होबो हेटी तम्मे हमरो जमीदारीटा धरो राति के देलानी मालूम पड़ने की तोते एठी एत्ते बड़ा खटटा पड़ी छी कोटे राती एठी रही गले कोन त मु जाती चालु छी बकि नहीं से चंपा कोन की आजिकल तो से सब चलवा बाहर तमें जदि टे बुझा बुझी कर बड़ घर नहला ना साधारण चलला भाई हेले भी हम जाइटा घर तो बंधु बांटि पारि ना रामचंद्र मंगराज झीटा आज विधवा होगा बोली कौन मो झ नुह खत खतर उठे आनी कथाटा खाली कान पकईदेली शिव पंडित तो इत्ते आड़े बुलाबुली करू चंदी तमें जदि कथाटा एटे अच्छा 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 एटर मु का कौन कह नक कौट बस कौट उठी तुमसे पचारि करी हाँ कल सका कटक जी कचेरी जी जी कि ना ना कौन माने मुड़ी
ପହଲି ଭାଇ କୁଳୁଚି କି ଡାକ ବଳିଆର ତ କ'ଣ ଦେଖା ନାହିଁ, ସେ କ'ଣ ଆଜିକାଲି ଇଆଡ଼େ ମନ ଦେଉନି? ସେ କାଲି ରାତିରେ ବାଲିଆର ରହିଯାଇଛି ଭାଇ। କ'ଣ ଶ୍ୱଶୁର ଘରେ ଯାତ୍ରା ହେଉଛି ତ, ସେଠି ଗୋଟେ ଭଲ କୃଷ୍ଣଲୀଳା ଦଳ ଆସିଛନ୍ତି, ଭୋରରୁ ଆସିଯିବା କଥା ତ। ଆଉ କେଇଟା ଦିନ ପରେ ବାପାଙ୍କର ବର୍ଷିକିଆ, ଗଲାସନ ଗମାପୁ ନେଇକି ଝୁଲଣ ଯାତ୍ରା ହେଇପାରିଲାନି। ଏସନ ଆମ ଠାକୁର ରାଇ ଦାମୋଦର ବେଶ ହେବେ ନା ନାହିଁ ଭାଇ? ବର୍ଷିକାଟା ତ ଆଉ ଯେମିତି ସେମିତି କଲେ ହବନି, ଦଶ ଖଣ୍ଡ ମୌଜାର ଲୋକ ଅନେଇ ବସିଛନ୍ତି। ଝୁଲଣକୁ ମିଶାଇ ଖଡ଼ି ଖେଳ, ନିଆଁ ଖେଳ, ଆତସବାଜି, ଢାଲ ସଫାରି, କୃଷ୍ଣ ଲୀଳା କି ବାଦି ପାଲା, ଯାହା ହେଲେ ତ ଭାଇ ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ହଁ, କେତେ କ'ଣ ଖର୍ଚ୍ଚ ହବ, କେଉଁଠୁ କ'ଣ ଆସିବ, କେମିତି କରିବା, ଏ ବିଷୟରେ ତ ବସିକିରି ଚର୍ଚ୍ଚା କରିବାକୁ ପଡ଼ିବ ନା? ତମେ ତ ଯାହା ବରାଦ ଦେବ ସେଇଆ ହବ, ପଚାରିବ ଆଉ କାହାକୁ? ବଳିଆର ଦେଖା ନାହିଁ, ଆଗକୁ ଚନ୍ଦ୍ରମଣି ପାଇଁ ଗୋଟେ ପାତ୍ରୀ ଦେଖିବାକୁ ପଡ଼ିବ। ସେ ରାଜି ହବ ତ? ସେ କାଳେ କହୁଥିଲା FA ପଢ଼ିବ, BA ପଢ଼ିବ, ଲ ପଢ଼ି ପୁଣି ବାରିଷ୍ଟର ହବ। ଆରେ ବିଲାତରେ ବାରିଷ୍ଟର ନ ପଢ଼ିଲେ ଲାଭ କ'ଣ? ନାଇଁ ଭାଇ, ଯେମିତି ହେଲେ ସେ ପଢ଼ିବ ନା, ଇନ୍ଦ୍ରମଣି ପୁଅ ତ ଭଲ ପଢ଼ୁଛି, ଆଉ ପହଲି ଭାଇ ପୁଅ ତ ପାଠକୁ ରାଘବ। ତାଙ୍କ ବେଳକୁ ଦେଖିବା, କିନ୍ତୁ ଯେମିତି ହେଲେ ଚନ୍ଦ୍ରାର ବାହାଘର ଏସନ କରିଦେବା, ବୋଉଟା ଆଉ ରଖି ଦେଇ ଦେଉନି, ଯେମିତି ହେଲେ ସେ ବାହାଘର ଦେଖିବ ବୋଲି କହୁଛି। ମୋ କାନ ଉଠିଲା ଦିନରୁ ମୁଁ ଶୁଣିନଥିଲି। ଶୁଣିନଥିଲୁ ତ, ଏଥର ଦେଖିବୁ। ସତରେ ସାନ୍ତାଣୀ, ମୋର ଗୋଟେ ଭାଉଜ ଅଛି, ତା ଶାଶୁ ତାକୁ ଭାରି ଅଞ୍ଜଣା ଦେଉଛି, କେଉଁଠୁ ଗୋଟେ ଜୁଟି ଯାଆନ୍ତା କି, ବିଚାରି ତରି ଯାଆନ୍ତା। ଆଲୋ, ମାଛ ଚିଲିକାରେ ତୁ ଏଠି ବେଶରେ ବାଟିବାକୁ ବସି ପଡ଼ିଲୁ। ତମେ ପରା ହବ ବୋଲି କହିଲ। ହବ ଯେ, ଆମେ ସମସ୍ତେ ଲାଗିଲେ ସିନା ହବ। ଆମେ କେମିତି ମିଶିବା? ତୁ ସେ କଥା ପରେ ଜାଣିବୁ। ଏବେ ତାହେଲେ ମତେ କାଇଁ ଡକେଇଥିଲ? ହ୍ୟାଲୋ, ତୁ ରତନପୁରକୁ ମୁଢ଼ି ବିକିବାକୁ ଯାଅ ପରା। ଚମ୍ପା ଇଆଡ଼େ ହେଉଛି, ପଲିମାକୁ ଯଦି ଦେଖିଦେବ। ମନା? ଇଏ ଜମିଦାର ଘର ବୋଲିକି ମତେ କ'ଣ ମୁଢ଼ିକି ଉକୁଡ଼ା ବିକିବା ମନା ନା କ'ଣ? ଏ ତମେ ମତେ କୁଲା କି ବାଉଁଶିଆ ଗୋଟେ ଦେଖଉ ନା। ହଉ, ତୁ ଚାଉଳ ପଛଟି ବୁଝା। ଶୁଣ, ବାଘସିଂହଙ୍କ ସ୍ତ୍ରୀ ମୋର ବଉଳ ଲେଖା। ତମରି ଭଳି ସିଏ ବି ଭାରି ଭଲ ଲୋକ। ହଉ ହଉ, ଏଇ ଚିଠିଟା ନେଇକି ତୁ ତାଙ୍କୁ ଦେବୁ, ଆଉ ଯଦି କିଛି ଉତ୍ତର ଦେବେ ମୋତେ ଆଣିକି ଦେବ। ଏଇଟା କୋଉ ଏମିତି ଗୋଡ଼ମାରୀ କଥା ଯେ? ଗୋଡ଼ମାରୀ ନହେଲେ ବି ହୁସିଆରି କାମ। ହଉ, ମୁଁ କାଲି ସଞ୍ଜ ସରିକି ତମକୁ ଖବର ଆଣିକି ଦେବି। ଯାଉଛି ସାନ୍ତାଣି। ଭାଇ, ମୁଁ କ'ଣ କହୁଥିଲି କି? ଆରେ କିରେ କହୁନୁ,
ଭାଇ କ'ଣ ବାଘ କି ଭାଲୁ ହେଇଛି ଯେ ଖାଇଯିବ? ଭାଇ ଏସନ ବାପାଙ୍କ ନାଁରେ ଗୋଟେ କୁସ୍ତି ପ୍ରତିଯୋଗିତା କଲେ କେମିତି ହୁଅନ୍ତା? ବାପା ତ ଆମ ଅଞ୍ଚଳର ନାମଜାଦା କୁସ୍ତି ଯୋଦ୍ଧା ଥିଲେ। ତାଙ୍କରି ସ୍ମୃତିରେ ଯଦି ଆମେ ପଦକ ଆଉ ସନନ୍ଦ ଟିକେ ରଖିପାରନ୍ତେ। ଅସଲ କାମଟା କେମିତି ଉଠିବ ସେ କଥା ଚିନ୍ତା ନକରି କୁସ୍ତି ଲଢ଼େଇ, ଇଏ ମଲଗୁଡ଼ାକ ଯେମିତି ହେଉଛନ୍ତି ଏକା ଏକା ଥରକ ଗୋଟିଏ ଲେଖା ଖାସି ତ ନୁହେଁ, ବାରାମଲିକ ବି ଗିଳିଯିବେ। ରୁହ, ଯାଉ ତମେ। ଆରେ ଖାଇବେ ତ, ଖାଆନ୍ତୁ, ଯାଅ କେନ୍ଦ୍ରାପଡ଼ା ଅଞ୍ଚଳ ବୁଲି ଆସ। ବାପାଙ୍କ ବରାଦ ମୁତାବକ ସରୁ ଚକୁଳି, ନଡ଼ିଆପୁର ମଣ୍ଡା, ତାଳୁଅ କ୍ଷୀରି, ସରପୁରୀ ଯିଏ ଥରେ ଖାଇଛି ଆଜି ଯାଏ ସେ ଝୁରୁଛି। ନା ନା, ଇଏ ଖାଇବା ପିଇବାର ସାଲିସ ନାହିଁ, ଇଏ କ'ଣ ଖାଇବାକୁ ଦେଇଦେଲେ ସେ କାଙ୍ଗାଳ ହେଇଯାଏ। ସବୁ ତ ଠିକ୍ଠାକ୍ ହେବ, ଇଏ ଛତିଶ ପାଠକୁ ସମସ୍ତଙ୍କୁ ନିମନ୍ତ୍ରଣ ଯିବ। ଯେତେ ଲବଉଚ ଲମ୍ବା, କିନ୍ତୁ ତମେମାନେ ସେସବୁ କଥା ବୁଝିବ, ମୁଁ ଆଉ ଏତେ ଦୌଡ଼ାଦୌଡ଼ି କରିପାରିବି। ତମେ ଯେମିତି ବଇଛ ସେମିତି ଚୌକିରେ ବସିଥା, ଖାଲି ହୁକୁମ ଦେଲେ ହେଲା। ହଁ, ଯଦି କୁସ୍ତି ଲଢ଼େଇ କରିବ ତାହେଲେ ପୁରସ୍କାର ବାବଦକୁ 100 ସୁନା ମୋହର ଦେବ। ତା ଛଡ଼ା ଚୌପାଢ଼ି ମର୍ଯ୍ୟାଦା, ବନ୍ଧୁବାନ୍ଧବଙ୍କ ବ୍ୟବହାର, ସେ ସବୁ ତ ଫେର ଅଛି। ଏତେ ସବୁ ଆସିବ କେଉଁଠୁ ଭାଇ? ନିଷ୍କର ଜମି କେଇମାନେ ଥିଲା, ତାକୁ ଅହନ୍ତା କରି ସେ ମଙ୍ଗରାଜ ତ ନିଲାମ ଧୋଇଲା। ଆରେ କରନ୍ତୁ ନା ସେ ଅହନ୍ତା, ପୁଅ ଗୁଡ଼ାକ ତ ମଦ ଗଞ୍ଜେଇ ଖାଇ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଝିଅ ତ ବିଧବା ହେଇକିରି ଘରେ ରହିଲାଣି। ତହିଁକି ଫେରେ ଆମ ଜଗୁଆଳି ପାଣଗୁଡ଼ାଙ୍କୁ ହାଜତକୁ ପଠାଇବାକୁ ସବୁବେଳେ ମସୁଧାର ଲାଗିଛନ୍ତି। ଲାଗନ୍ତୁ ନା, କର୍ପୂର ସିନା ଉଡ଼ିଯାଇଛି, ହେଲେ କନା ଖଣ୍ଡକ ତ ପଡ଼ିଛି। ସବୁ ଯେମ୍ ଚାଲିଥିଲା ଠିକ୍ ସେମ୍ ଚାଲିବ। ଜୋତାରେ ଯେତେ ମଣି ମୁକ୍ତା ଲଗେଇଲେ ବି ସେ ସେଇ ପାଦ ତଳକୁ। ହାଣ୍ଡି ଭାଙ୍ଗିଗଲେ ସିନା ଅଲୋଡ଼ା, ସୁନା ଯେତେ ଛିଡ଼ି ଛିଡ଼ି ଗଲେ ବି ସେଇ ସୁନା ହିଁ ରହିବ। ଆଉ ନିମନ୍ତା ଯିବ କି ନାହିଁ ସେ ମଙ୍ଗରାଜ ପାଖକୁ? ଯିଏ ଯେତେ ଅହନ୍ତା କରନ୍ତୁ ନା କାହିଁକି, ନିମନ୍ତ୍ରଣ ସମସ୍ତଙ୍କ ପାଖକୁ ଯିବ, ଆଉ ସେ ମଙ୍ଗରାଜ ପାଖକୁ।